I kick it. କଇଁଛ ଦେଲା ବୁଦ୍ଧି। ପାହାଡ଼ ତଳେ ପୋଖରୀଟିଏ, ସେଥିରେ 12 ମାସି ପାଣି ରହୁଥାଏ। ସେହି ପୋଖରୀରେ ନାନା ଜାତିର ମାଛ ରହୁଥିଲେ। ସେମାନଙ୍କର ରାଜା ଥିଲା ସବୁଠାରୁ ବଡ଼ ରୋହି ମାଛ। ସବୁ ମାଛମାନେ ତା କଥା ମାନି ଚଳନ୍ତି। ଥରେ ବିଲୁଆଟିଏ ବୁଲି ବୁଲି ଆସି ପୋଖରୀ ପାଖରେ ପହଞ୍ଚିଲା। ଦେଖିଲା ପୋଖରୀ ଭିତରେ ବହୁତ ମାଛ ଖେଳୁଛନ୍ତି। ମାଛମାନଙ୍କୁ ଦେଖି ତାର ବହୁତ ଲୋଭ ହେଲା। ଭାବିଲା ଏଇଥିରୁ 2-4ଟା ମାଛ ଖାଇଦେଲେ ପାଟିରୁ ଅରୁଚି ଛାଡ଼ିଯିବ। ହେଲେ ପାଣି ଭିତରୁ ତାକୁ ମାଛ ଆଣି ଦେବ କିଏ? ନିଜେ ତ ପାଣିକୁ ଯାଇପାରିବନି। ମନେ ମନେ ଗୋଟେ ଉପାୟ ଭାବି ଓଧ ପାଖକୁ ଚାଲିଲା। ଓଧକୁ କହିଲା, ଓଧ ଭାଇ, ମୁଁ ଗୋଟେ ବଢ଼ିଆ ପୋଖରୀ ଦେଖିକି ଆସିଛି। ସେଠି ବହୁତ ମାଛ ଅଛନ୍ତି। ଯେତେ ଖାଇଲେ ବି ସରିବନି। ତୁ ଯଦି ଚାହିଁବୁ ମୁଁ ତତେ ସେଠିକି ନେଇଯିବି। ଓଧ ଖୁସି ହୋଇ କହିଲା, ବିଲୁଆ ନାନା, ଆଉ ଡେରି କରନି, ଚାଲ ଆଜି ଯାଇ ଦେଖିକି ଆସିବା। ବିଲୁଆ କହିଲା, ଶୁଣ ଓଧ ଭାଇ, ତୁ ପାଣିରେ ମାଛ ଧରିବାରେ ଓସ୍ତାଦ, କିନ୍ତୁ ମୁଁ ପାଣି ଭିତରେ ପଶିପାରିବିନି। ମୋତେ ସବୁଦିନ ପେଟ ପୂରା ମାଛ ଖାଇବାକୁ ଦେଲେ ମୁଁ ତତେ ପୋଖରୀ ଦେଖେଇବି। ଓଧ ରାଜି ହେଲା। ଦୁହେଁ ପୋଖରୀ ପାଖକୁ ଗଲେ। ମାଛ ଦେଖି ଓଧ ପାଟିରୁ ଲାଳ ଗଡ଼ିଲା। ସେ ବିଲୁଆକୁ କହିଲା, ବିଲୁଆ ନାନା, ଏଠି ଏତେ ମାଛ, ମାଛ ଯେତେ ଖାଇଲେ ବି ସରିବନି। ପୋଖରୀ ତ ଦେଖିଲେ କାଲି ଆସି ମାଛ ମାରିବା। ଓଧ ଆଉ ବିଲୁଆ ସେଠୁ ଚାଲିଗଲେ। ସେମାନଙ୍କ କଥା ମାଛ ରାଜା ଶୁଣିଲା। ମାଛମାନଙ୍କ ଭିତରେ ଭାଳେଣି ପଡ଼ିଲା। ଓଧ ପାଣିରେ ପଶିଲେ ମାଛ ବଂଶ ଲୋପ କରିଦେବ। ମାଛ ରାଜା ତାର 4 ମୁଖିଆଙ୍କୁ ଏଥିରୁ ରକ୍ଷା ପାଇବାର ଉପାୟ ପଚାରିଲା। ପ୍ରଥମେ ଆସିଲା ମୁଖିଆ ହେଳୁଆ। ସେ କହିଲା, ନଈନ ଦେଖୁଣୁ ଲଙ୍ଗଳ ହେବା କିଆଁ? ଓଧ ପୋଖରୀ ଭିତରେ ପଶୁ, ତାପରେ ଆମେ ଉପାୟ କରିବାନି। ମାଛ ରାଜା ଦେଖିଲା ହେଳୁଆ କଥାକୁ ଭରସା କଲେ ସର୍ବନାଶ ହେବ। ତେଣୁ ସେ ଆଉ ଜଣେ ମୁଖିଆକୁ ଡାକିଲା। ୟାର ନାଁ ଅଳ୍ପ ବୁଦ୍ଧିଆ। ସେ କହିଲା, ଆମେ ସମସ୍ତେ ଓଧ ସାଥିରେ ଲଢ଼େଇ କରିବା। ସାମାନ୍ୟ ଓଧଟା କ'ଣ ଆମଠୁ ବଳିଯିବ? ମାଛ ରାଜା ଭାବିଲା, ଅଳ୍ପ ବୁଦ୍ଧିଆର ବୁଦ୍ଧିରେ ପଡ଼ିଲେ ସବୁ ମାଛ ମରିବେ। ତାପରେ ସେ ମୁଖିଆ ତରବରିଆକୁ ଡାକିଲା। ତରବରିଆ କହିଲା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଓଧକୁ ବୋକା ବନେଇଦେବି। ସେ ପାଣିରେ ପଶୁ ପଶୁ ମୁଁ କହିବି ଏ ପୋଖରୀରେ ଗୋଟିଏ ବି ମାଛ ନାହିଁ। ସବୁ ମାଛ ଆଉ ଗୋଟିଏ ପୋଖରୀକୁ ଚାଲିଗଲେଣି, ତମେ ସେଠିକି ଯାଅ। ମାଛ ରାଜା ବୁଝିଲା ତରବରିଆ ଦ୍ୱାରା କିଛି କାମ ହେବନି। ତେଣୁ ସେ ଆଉ ଜଣେ ମୁଖିଆ ଭାଟକୁ ପଚାରିଲା। ଭାଟ କହିଲା, ଆପଣ ଏଇ ପୋଖରୀର ରାଜା, ସାମାନ୍ୟ ଓଧଟା କ'ଣ ବଳରେ ଆପଣଙ୍କ ସାଥିରେ ଟକ୍କର ଦେଇପାରିବ? ତାର ବିଧି ବାମ ହେଲାଣି, ସେଥିପାଇଁ ଆପଣଙ୍କ ରାଜ୍ୟରେ ପଶିବାକୁ ଇଚ୍ଛା କରୁଛି। ମାଛ ରାଜା ଦେଖିଲା ଭାଟ କେବଳ ବଡ଼ ବଡ଼ କଥା କହିବ, ଅଯଥା ଟେକି ଟାକି କଥା କହୁଛି। ମାଛ ହେଲା ଓଧର ଖାଦ୍ୟ, ତା ସାଥିରେ ଲଢ଼ିବା ଯାହା, ଯମ ମୁହଁରେ ପଶିବା ସେଇଆ। ଏମାନଙ୍କ କଥା ଶୁଣିବା ବୋକାମି। ମୋତେ ଅନ୍ୟ ଉପାୟ ଦେଖିବାକୁ ପଡ଼ିବ। ହଠାତ୍ ତାର କଇଁଛ କଥା ମନେ ପଡ଼ିଲା। କଇଁଛର ବୟସ ବହୁତ ବେଶୀ, ସେ ଭାରି ବୁଦ୍ଧିଆ। ମାଛ ରାଜା କଇଁଛ ପାଖକୁ ଯାଇ ସବୁ କଥା କହିଲା। କଇଁଛ ସବୁ ଶୁଣି କହିଲା, ତୁମେ ନିଶ୍ଚିନ୍ତ ରୁହ, ମୁଁ ଉପାୟ କରୁଛି। ତାପର ଦିନ ସକାଳୁ ସକାଳୁ ଓଧ ଆଉ ବିଲୁଆ ପୋଖରୀ ପାଖକୁ ଆସିଲେ। ମାଛ ସବୁ ନିର୍ଭୟରେ ଖେଳୁଥାନ୍ତି। ଓଧ ମନ ଖୁସିରେ ଗୋଟାଏ ଡିଆଁରେ ପୋଖରୀ ଭିତରେ ପଶିଲା। ସେ କୁଆଡ଼ୁ ଜାଣିବ ଯେ କଇଁଛ କୁମ୍ଭୀରକୁ ଡାକି ଆଣି ପୋଖରୀରେ ରଖିଛି। କୁମ୍ଭୀର ଗୋଟାଏ ଝାମ୍ପରେ ଓଧକୁ ଖାଇଦେଲା। ଓଧକୁ କୁମ୍ଭୀର ଖାଇବାର ଦେଖି ବିଲୁଆ ଭୟରେ ସେଠୁ ଦୌଡ଼ିକି ପଳେଇଲା। ସେଇଦିନଠାରୁ ମାଛମାନେ ଆନନ୍ଦରେ ପୋଖରୀରେ ରହିଲେ। ଅତି ଲୋଭରୁ ମୃତ୍ୟୁ। Thanks for watching.